ତମେ ତମେ ଆଗରୁ ଆଗରୁ ଯେମିତି ଭଲ ପାଉଥିଲ ସେମିତି ଭଲ ପାଉଛ ନା ଭଲ ପାଇବା କମିଲାଣି ନା ବଢିଲାଣି? ଆଲୋ କାହାର ଆଣ ଦେଇକି କହିବ ଭଲ ପାଉଛ ବୋଲି? ରାତି ହେଇଗଲାଣି 11ଟା, ଆଉ ରିମା ଭାଉଜର ମୋର ଆମେ ସବୁବେଳେ ଟିକେ ସେଇ 11ଟା 11:30 12ଟା ଏମିତି ରାତିରେ କଥାବାର୍ତ୍ତା ହଉ। ଆଉ ଯାଉଛି ଏବେ ମୁଁ ଭାଉଜଙ୍କ ପାଖକୁ ଫୋନ୍ କରିବି, ଟାଇମ୍ ହେଇଗଲାଣି। ମୁଁ ଫୋନ୍ କରିଥିଲି, ଦେଖିଲି ଯେମିତି ଉଠେଇଲେ, ଗୋଟେ ଥର କରିଥିଲି ସେ ଉଠେଇନଥିଲେ। ଆଉ ମୁଁ କହିଲି ହଉ ମୁଁ ଟିକେ ପରାପରି କରିକି ଫୋନ୍ କରୁଛି, ଯାଉଛି ଏବେ ଫୋନ୍ କରିବି ତାଙ୍କୁ, ଦେଖିଲା ଉଠଉଛନ୍ତି କ'ଣ। ରିମା ଭାଉଜ କିଏ କହିଦେଉଛି, ଯେଉଁମାନେ ମୋର ଡେଲି ବ୍ଲଗ୍ ଦେଖୁଛନ୍ତି ସିଏ ଜାଣିଛନ୍ତି ରିମା ଭାଉଜ କିଏ। ରିମା ଭାଉଜ ହେଉଛନ୍ତି ମୋ ଭାଉଜ, ମୁଁ ଆମ ଗାଁରେ ମାନେ ବାପରେ ବର୍ଷେ ଥିଲି, ଆଉ ମୁଁ ଭାଉଜ ଯିଏ ଡେଲି ବ୍ଲଗ୍ ଦେଖନ୍ତି ସେ ଜାଣିଥିବେ। ଆଉ ଭାଉଜ ନଣନ୍ଦ ଭିତରେ କେମିତି କ'ଣ ଆମର ଭାବ ସ୍ନେହ ସମ୍ପର୍କ ଆପଣ କଥାରୁ ଜାଣିବେ, ଖାଲି ଫୋନ୍ ଉଠାଇବା ଦରକାର। ମୁଁ କହିଲି ମୋ ଉପରେ ରାଗିକି ଫୋନ୍ ଫାନ ଉଠଉ ନାଇଁ, ତମେ ରାଗୁନ ନାଇଁ କରୁଛ, ତମେ ଯେମିତି ମୋ ଉପରେ ରାଗୁଛ ଆଉ କେହି ରାଗିବେନି। ତମେ ମତେ କାଲିଠୁ ହଇରାଣ କଲଣି, ମୋ ଫୋନ୍ ଫାନ ଉଠଉନ କିଛି। ନଣନ୍ଦ ଛାଡିକି ଆଇଲା, ନଣନ୍ଦକୁ କଣ ଆଉ ଭଲ ପାଉଛ? କାନ୍ଦିବ କଥା ଜୋରେ କୁ, ଏମିତି ଫୁସୁରୁ ଫୁସୁରୁ ହେଇକି କଥାବାର୍ତ୍ତା କରନି, ଯାହାଟା କହୁଛ ଜୋରେ କଥାବାର୍ତ୍ତା କର। ଦୂରରେ ରହିକି କଣ କାନ୍ଦୁଛ? ତମେ ସବୁଦିନେ କାନ୍ଦୁଛ ମୋ କଥା ମାନ, କାଲି କାନ୍ଦିଥିଲ? ଭାଇକି ପଚାରିବି, ମୁଁ ଆଇଲା ଦିନଠୁ ତମେ କାଲି ଗୋଟେ ଦିନ ମୋ ସାଙ୍ଗେ କଥା ହେଇନ, ଜାଣିପାରୁଛ କି ନାହିଁ? ହଉ ମୁଁ ଭାଇକି ପଚାରିବି, ଆଉ କେତେ ମନ ପକଉଛ କେତେ କାନ୍ଦୁଛ ଭାଇ କହିବି। ନାଇଁ ନାଇଁ ତମ ଉପରେ ବିଶ୍ୱାସ ଅଛି, ଭାଇକି କାହିଁ ଦବ ବେକାର ହଇରାଣ କରିବ। ଭାଇ ବୋଉ କୁ ଦଉଛନ୍ତି ତମେ କାନ୍ଦିଲେ? ଆଉ ଭାଉଜ ଭାଉଜ ବା ଏଇ ରାକ୍ଷୀ ପୂର୍ଣ୍ଣମୀ କୋଉ ଦିନ କରିବ? ରାକ୍ଷୀ ପୂର୍ଣ୍ଣମୀ କାଲି କରିବ ନା ପର ଦିନ କରିବ? ଦଶଟା ମାନେ ରାତି ଦଶଟା? ତମେ ତମେ ଆଗରୁ ଆଗରୁ ଯେମିତି ଭଲ ପାଉଥିଲ ସେମିତି ଭଲ ପାଉଛ ନା ଭଲ ପାଇବା କମିଲାଣି ନା ବଢିଲାଣି? ଆଲୋ କାହାର ଆଣ ଦେଇକି କହିବ ଭଲ ପାଉଛ ବୋଲି? କେତେ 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 ମତେ ଭଲ ପାଉଛ କହିଲ? ଆଉ ତମେ କୁହ ନହେଲେ ମୁଁ କେମିତି ଜାଣିବି? ଓଜନ କରିକି କୁହ। ଓଜନ କରିକି କହି ହବନି ନା, ମନକୁ କହି ହବନି, ସେଇଟା ତ ଅସାଙ୍ଗ। ଆଉ
କେତେ କିଲୋ କେତେ କିଲୋ ଖଣ୍ଡେ ହେବି କେତେ କିଲୋ ଭଲ ପାଉଛ କହୁନ ତମେ ଆଉ ଭଲ ପାଉନ ନହେଲେ କେତେ କଣ୍ଢେଇ କୁଇନି ତମେ ଭଲ ପାଉଥିଲେ କେତେ ଆଗରୁ ଡାକୁଥିଲ ମୋ କଣ୍ଢେଇ ମୋ କୁଇନି ମୋ ସୁନା କଣ୍ଢେଇ ଦେଖିକି ଦେଖିକି ଲୁଣ ପାଣି ଦବ ନହେଲେ କାଲି ପିଠା ପିଠା ଯଦି କୁଆଡୁ କଣ ହବ ମତେ କହିବ ସେଉଠୁ ନା ରାଣୀ କଣ୍ଢେଇ କହିଲେ ସାଡେ ବାଉଳା ହେଇଯିବ କି ହସ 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 ଖଣ୍ଡେ ତ ପାଇଛ ଆଉ ତମେ କାଲି ଆଜି ଆଜି ପୁରା ଫ୍ରି ହେଇଗଲେ କାଲିଠୁ ମୋ ସାଙ୍ଗେ କଥାବାର୍ତ୍ତା ହବଟି ଦିନୁ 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 ତହ ତହ କହିଲେ କଣ ହେଲା କି ସେ ତ ତମ ଦିଅର ବେଟି ଦିନୁ ଭାଇ କାଟିନି ମ ଚାରି ନଥିଲା ତ ଟିକେ କଟିଗଲା ହଉ ହଉ ଆଉ କଣ କୁହ ଭଲ ମନ୍ଦ ତମ ତମ ଦେହ ପା ଦୀପୁ ନାଇଙ୍କ ଦେହ ପା ଛୁଆଙ୍କ ଦେହ ପା ଭଲ ଟି ଆଉ ମୁଁ କୋଉଦିନ ଯିବି ଘରକୁ କୁଣ୍ଡେଇ ପକେଇଲେ ସିଧା ଖୁସି ନାଇଁ ନାଇଁ ଝିଅ ଖେଳୁଛି ତାର ତା ବାପାର ତାର ବାହାରେ ଖେଳୁଛନ୍ତି ଆଉ ମୁଁ କଥା ହଉଛି ବୋଲୁ
ଆଉ କହ ମୋ ହାତ କ'ଣ ହେଇଗଲାଣି ମୋ ହାତ କ'ଣ ହେଇଗଲାଣି ନା ଷ୍ଟାଣ୍ଡରେ ଲଗେଇ ଦିଅ ଫୋନଟା ଷ୍ଟାଣ୍ଡରେ ଲଗେଇ ଦିଅ ଆଉ କହ ମୋର ନୁହ ହାତ କଣ ହେଇଗଲା ଆଉ ଗରମ ହଉଛି ମୁଁ ଫ୍ୟାନଟା ଟିକେ ସ୍ଲୋ କରିଦେଇଛି ତ ମୁଁ ଆଙ୍କୁ କହିଲି ତମେ ଷ୍ଟାଣ୍ଡରେ ମୋବାଇଲଟା ଲଗେଇ ଦେଇକି ନହେଲେ ଯାଅ ଏଇ କବାଟଟା ତମର କବାଟଟା ମନ୍ଦିର ଆଉ ମୁଁ କହିଲି ଷ୍ଟାଣ୍ଡରେ ଲଗେଇ ଦିଅ ଆଉ କଣ ଲାଗୁନି ସେଠୁ କାଟି ଦେଇଥିଲି ଭାଉଜଙ୍କ ଫୋନ ମୁଁ ମୋବାଇଲ ଧରିପାରୁନି ମୋ ହାତ କ'ଣ ଯାଉଛି ଇଏ କେତେ ସମୟ ଧରିବେ ହାତ କ'ଣ ଯିବ ନା ଧରିକି ହଁ ତମର ସେଦୁଆ ଗୋଳାଗଳି ସଇଲା ଭାଉଜ ସେଦୁଆ ଗୋଳାଗଳି ସଇଲା ଆଉ କଣ କହୁଛ ଖାଇନ କାନ୍ଦିବନି ଜାଣିପାରୁନି ତମେ ସିନା ଜଣେଇଲେ ଆମେ ଜାଣିବୁ ଆଉ କଣ କହୁଛୁ ଭାଉଜ ଛାତକୁ ଯାଇନାହାନ୍ତି ମୁଁ ଘର ଭିତରେ ଅଛି ସେ ବାହାର ଯୋଉ ବାହାର ଯୋଉ ଇଏଟା ଅଛି ଡାଇନିଂ ଭଳିଆ ସେଇଠି ବସି ଖେଳୁଛନ୍ତି ଦୁଇ ଜଣ ଯାକ ବାହାରେ ଶୋଇବୁ ଏବେ ଆଉ 11:30 ହବ ଆଉ 11:30 ହେଲାଣି ଆଉ ଟାଇମ ଆଉ 11:30 ହେଲାଣି ଆଉ କଣ କହୁଛ ଗୁଡ୍ ନାଇଟ୍ ହଁ ଭଲ ରଖିବ ବା ଛୁଆ ଶୋଇପାରିଲେଣି ହଉ ଆମେ ଖାଇସାରିଲୁଣି ତମେ ବି ଭଲରେ ସବୁବେଳେ ଆଉ କଣ
ହଉ ତମେ ଗଲ, ତମେ ଏତେ ରାତି ହେଲାଣି, ମୁଁ ଯଦି ଜାଣିଥାନ୍ତି ତମେ ଖାଇନ, ମୁଁ କଥା ହେଇନଥାନ୍ତି। ଯାହା ଖାଇବ ଆଗ, ରଖ। ହଉ ରଖୁଛି, ଖାଇଦିଅ। ଆପଣମାନେ ତ ଦେଖିଲେ ଭାଉଜଙ୍କର ମୋର କୋଉ ଭଳିଆ କଥାବାର୍ତ୍ତା ହଉ, ଆଉ ଭାଉଜ ମୋତେ କେତେ ଭଲ ପାଆନ୍ତି, ଭାଉଜ ମୋତେ ବହୁତ ଭଲ ପାଆନ୍ତି ସତ କଥା। ଆଉ ଦେଖିଲେ ସେ କେମିତି କ'ଣ କଥା ହେଲେ ମୋ ସାଙ୍ଗରେ, ଆଉ କ'ଣ ଆଉ କହିବି, ଏମିତି ହିଁ ସେ ସବୁବେଳେ କଥାବାର୍ତ୍ତା ହୁଅନ୍ତି ମୋ ସାଙ୍ଗରେ, ଆଉ ସବୁବେଳେ ମନ ଦୁଃଖ ସବୁବେଳେ କାନ୍ଦୁଛନ୍ତି, କହୁଛନ୍ତି କେବେ ଆସିବ କେବେ ଆସିବ କେବେ ଆସିବ। ଆଉ ମୋର ତ ଏବେ ଯିବାର ନାହିଁ, ମୁଁ ଏବେ ଯାଇନି ଆଉ ଘରକୁ, ଓଡ଼ିଶା ଏବେ ଯାଇନି, ଦେଖିବା କେବେ ଯିବି। ଏବେ ତ ଆସିଛି ମାସେ ଦେଢ଼ ମାସ ହେଲା, ଏବେ ଆଉ ଯାଇପାରିବିନି। ଆଉ ଆଉ ଦେଖିଲେ ଆପଣମାନେ, ଆଉ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ, ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।